ଇଲେକ୍ସନ ପାଇଁ କାଳିଆ ରିଟର୍ଣ୍ଣ। ନିର୍ବାଚନ ଆସିବାରୁ ମନେ ପଡ଼ିଲା କାଳିଆ, ଆଗକୁ ପିପିଲି ଓ ପଞ୍ଚାୟତ ନିର୍ବାଚନ। ଇଲେକ୍ସନ ପୂର୍ବରୁ ନବୀନଙ୍କ କାଳିଆ କାର୍ଡ, ଗୋଟିଏ ପଟେ ମଣ୍ଡିରେ ପଡ଼ି ରହିଛି ଧାନ, ଅନ୍ନଦାତାଙ୍କ ଠାରୁ ଧାନ କିଣିପାରୁନାହାନ୍ତି ରାଜ୍ୟ ସରକାର, ଆଉ କାଳିଆ ଟଙ୍କା ଦେଇ ସେହି କଳଙ୍କ ଧୋଇବାକୁ ଚେଷ୍ଟା କରୁଛି ବିଜେଡି। ଚାଷୀଙ୍କୁ କାଳିଆ ଲଲିପପ୍ ଦେଇ ନିର୍ବାଚନୀ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛି। ଉତ୍କଳ ଦିବସରେ 34 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେବା ସହ ଏମ୍ଏମ୍ପି କଥା ଉଠାଇଛନ୍ତି ନବୀନ। କରୋନାକୁ ଆଳ କରି ଫେବୃଆରୀରେ ଗୋଟିଏ କିସ୍ତି ମିଳିଥିଲା। କାଳିଆ ଯୋଜନା ଆମର ଏକ ଗୁରୁତ୍ୱପୂର୍ଣ୍ଣ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ। ଆଜି ଆମର 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ 700 କୋଟି ଟଙ୍କା ଜମା କରାଗଲା। କାଳିଆ ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ। କାଳିଆ ନାଁରେ ଆଶା ଦେଖାଇ ପିପିଲିରୁ 70 ରୁ 80 ହଜାର ଭୋଟ ନେବାକୁ ବିଜେଡି କରିଛି ଷଡ଼ଯନ୍ତ୍ର। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ପଡ଼ିଥିବା ବେଳେ ସରକାରଙ୍କ ଏ ଟଙ୍କା ଚାଷୀକୁ ଖୁସି କରିପାରିବନି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ କହିଛନ୍ତି କାଳିଆ ଟଙ୍କା ଦେବା ପଛରେ ଭୋଟ ହାତେଇବା ଲକ୍ଷ୍ୟ, ଯାହାର ଜବାବ ରଖିଛି ବିଜେଡି। ଚାଷୀ କାଳିଆ ଟଙ୍କା ପାଇକି ଖୁସି ନୁହନ୍ତି, ସରକାର ନିଜେ ଘୋଷଣା କରିଥିଲେ। ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ ଯେ 31 ମାର୍ଚ୍ଚ ସୁଦ୍ଧା ମଣ୍ଡିରେ ଯେତେ ଧାନ ପଡ଼ିଛି ସବୁ ଧାନ ଚାଷୀଙ୍କର ଧାନକୁ ସରକାର କିଣିବ। ଆଜି 2 ତାରିଖ ହୋଇଗଲା, 31 ତାରିଖ ସମାପ୍ତ ହୋଇଗଲା, ସରକାରଙ୍କ ଟାର୍ଗେଟ୍ ସରିଗଲା। ଟୋକନ୍ ଧରିକି ଚାଷୀ ଆଶା କରିଥିଲା ଯେ 31 ତାରିଖ ପର୍ଯ୍ୟନ୍ତ ଧାନ ମଣ୍ଡିରେ ରଖିଥିଲା, ଆଶା କରିଥିଲା ତାର ଧାନ ସରକାର ଉଠାଇବ, ଏବଂ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ନଷ୍ଟ ହୋଇଗଲା। ଚାଷୀ 2000 ଟଙ୍କା କାଳିଆରେ ପାଇଲେ ଖୁସି କେମିତି ହେବ? ଭୋଟ ପୂର୍ବରୁ ଦେଇଥିଲେ, ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ହେଲେ, ଭୋଟ ପରେ ଏଇନା ଦେଲେଣି ପଞ୍ଚାୟତ ଭୋଟ ଆଗରେ, ମ୍ୟୁନିସିପାଲ ଭୋଟ ଆଗରେ, ବାଇ ଇଲେକ୍ସନ ପିପିଲିରେ ଦେଲେ ଭୋଟ ପାଇବେ। ସେ ଭୋଟ ଲାଳସାରେ ଲୋକଙ୍କୁ ଲାଞ୍ଚୁଆ କରି ଆର୍ଥିକ ସାହାଯ୍ୟ ଦେଉଥିଲେ, ଗରିବ ଲୋକ ବଞ୍ଚିଯାଆନ୍ତି। 19 ମସିହା ନିର୍ବାଚନରୁ ଏଇ କଥା କହୁଥିଲେ, ନିର୍ବାଚନ ଆସିଲେ କାଳିଆ ଟଙ୍କା ଦିଅନ୍ତି, ତା ପରିବର୍ତ୍ତେ ସରକାର ଦିଅନ୍ତି। ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯେଉଁ ସାହାଯ୍ୟ ଯିବା, ଆର୍ଥିକ ସହାୟତା ଯିବା, ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଓଡ଼ିଶାରେ। ପରବର୍ତ୍ତୀ ଅବସ୍ଥାରେ ଭାରତ ସରକାର ସେହି ଯୋଜନାକୁ ଦେଖି ନୀତି ଆୟୋଗ ମଧ୍ୟ ପ୍ରଭାବିତ ହେଲେ ଏବଂ ଭାରତ ସରକାର ସେ କଥାକୁ ଅନୁସରଣ କଲେ। ତେଣୁ ଏହି ଯୋଜନା କିଛି ନୂଆ ଯୋଜନା ନୁହେଁ, ଇଲେକ୍ସନ ପିପିଲି ଇଲେକ୍ସନ ପାଇଁ ହେଉଛି। ପୂର୍ବରୁ ଏ ଯୋଜନା ଥିଲା, ସରକାର ମଧ୍ୟ ଜବାବ ରଖିଥିଲେ, ଏବଂ କାଲି ଗୋଟିଏ ଭଲ ଦିନ ଥିଲା, April 1 ଓଡ଼ିଶା ଦିବସ, ଉତ୍କଳ ଦିବସ, ଯାହା ଯେଉଁଥିରେ ଚାଷୀମାନେ ଯେ ଓଡ଼ିଶାର ଅର୍ଥନୀତିର ମୂଳ ଆଧାର, ଯେଉଁମାନେ ତାଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି, ଏଥିରେ କୌଣସି ରାଜନୈତିକ ବନ୍ଧ ବାରିବା ଉଚିତ। ନିଜର ପଞ୍ଚମ ପାଳିରେ 75 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାରେ ଯୋଡ଼ିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା 37 ଲକ୍ଷ ଭିତରେ ରହିଛି। କେବଳ ସେତିକି ନୁହେଁ, କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିବାରେ ବାଧା ଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।